କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ହେଲା ସାମାଜିକ ଅଧିକାରିତା ଶିବିର। ଜିଲ୍ଲାର 128 ଜଣ ବାର୍ଦ୍ଧକ୍ୟଜନିତ ଶାରୀରିକ ଅକ୍ଷମ ବୟସ୍କ ବ୍ୟକ୍ତିଙ୍କୁ ପ୍ରଦାନ ହେଲା ସହାୟତା ଉପକରଣ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହଯୋଗରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ସାମାଜିକ ଅଧିକାରିତା ଶିବିର ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ସରକାରଙ୍କ ଦିବ୍ୟାଙ୍ଗଜନଙ୍କ ନିମନ୍ତେ କୃତ୍ରିମ ଅଙ୍ଗ ଓ ଉପକରଣ କ୍ରୟ ଅଥବା ବ୍ୟବହାର ପାଇଁ ସହାୟତା ବା ଏଡିଆଇପି ଯୋଜନାରେ ଜିଲ୍ଲାର ସଦର, ରେମୁଣା ଓ ବସ୍ତା ବ୍ଲକର ବୟସ୍କ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର, ଅଣ୍ଟା ବେଲ୍ଟ, ଆଶାବାଡ଼ି ଓ ଶ୍ରବଣ ଯନ୍ତ୍ର ପ୍ରଭୃତି ବଣ୍ଟନ କରାଯାଇଥିଲା। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ସହାୟତା ଉପକରଣ ପ୍ରଦାନ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କୃତ୍ରିମ ଅଙ୍ଗ ଉତ୍ପାଦନ ନିଗମ ବା ଆଲିମ୍କୋ ମାଧ୍ୟମ ଦେଶର ବୟସ୍କ ଲୋକମାନଙ୍କୁ ଏଡିଆଇପି ଯୋଜନାରେ ସାମିଲ ସହ ନିଃଶୁଳ୍କ ସହାୟତା ଉପକରଣ ପ୍ରଦାନ କରାଯାଉଛି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିଶ୍ୱାସ ଆହ୍ୱାନ ଦ୍ୱାରା ଭାରତର ବିକାଶ କ୍ଷିପ୍ର ଗତିରେ ହେଉଛି। ଏଥିରେ ସବୁ ବର୍ଗର ଲୋକଙ୍କ ବିକାଶ ତ୍ୱରାନ୍ୱିତ ହୋଇଥିବା ବେଳେ ଆଲିମ୍କୋ ମାଧ୍ୟମରେ ବୟସାଧିକ ଜନିତ ଅସୁସ୍ଥତା ପାଇଁ ଚଳପ୍ରଚଳରେ ଅକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରାଯାଉଛି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ବାଲେଶ୍ୱର ଜିଲ୍ଲାର ବାର୍ଦ୍ଧକ୍ୟଜନିତ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ଉପକରଣ ପାଇଁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିବା ସେ ସୂଚନା ଦେଇଥିଲେ। ଏହି ଶିବିରରେ ବାଲେଶ୍ୱର ସଦର, ରେମୁଣା ଓ ବସ୍ତା ବ୍ଲକର ମୋଟ 128 ଜଣ ବୟସ୍କ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରେ ଚୟନ ହୋଇଥିବା ବୟସ୍କ ହିତାଧିକାରୀଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସହାୟତା ଉପକରଣ ପ୍ରଦାନ ହେବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। କେନ୍ଦ୍ର ସରକାରଙ୍କର ସାମାଜିକ ଅଧିକାରିତା ମନ୍ତ୍ରାଳୟ ଦ୍ୱାରା ଗତ ବର୍ଷ ଏଠି ବଣ୍ଟନ ହେଇଥିଲା ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଉପକରଣ। ଏ ବର୍ଷ ମଧ୍ୟ ବୟସ୍କ ବ୍ୟକ୍ତିମାନଙ୍କ ଜୀବନକୁ ସୁଗମ କରିବା ପାଇଁ ହ୍ୱିଲ୍ ଚେୟାରଠୁ ଆରମ୍ଭ କରି, ଷ୍ଟିକ୍ ଠାରୁ ଆରମ୍ଭ କରି ବିଭିନ୍ନ ପଦାର୍ଥ ବଣ୍ଟନ ହେବ। କାନ ଯନ୍ତ୍ର ବିଭିନ୍ନ ପ୍ରକାର ବଣ୍ଟନ ହେବ, ବିତରଣ ହେବ ଏମାନଙ୍କୁ। କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଅନୁଦାନରେ ଆଜି ବାଲେଶ୍ୱର ସଦର, ବସ୍ତା ଓ ରେମୁଣା ତିନିଟା ବ୍ଲକର ଯେଉଁମାନେ ସର୍ବେକ୍ଷଣ ହେଇଥିଲେ, ସେମାନଙ୍କୁ ବଣ୍ଟନ ହେବ। ପରେ ପରେ ପୁଣି ଅନ୍ୟାନ୍ୟ ବ୍ଲକରେ ବଣ୍ଟନ ହେବ। 27 ତାରିଖରେ ଔପଦାରେ ବଣ୍ଟନ ହେବ। ଏପରି ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ମାନଙ୍କରେ ଏ ବଣ୍ଟନ କାର୍ଯ୍ୟକ୍ରମ ହେବ। ଏହାଦ୍ୱାରା ସେମାନଙ୍କ ଜୀବନ ଟିକେ ଅଧିକ ସୁଖପ୍ରଦ ହେବ। ଯେଉଁମାନେ ବାର୍ଦ୍ଧକ୍ୟରେ ପରିବାରରେ ଅବହେଳିତ ହୁଅନ୍ତି, ଅନେକ ତାଙ୍କର ଦରିଦ୍ରତା କାରଣରୁ ଏସବୁ ଉପକରଣ କିଣିବା ପାଇଁ ସାମର୍ଥ୍ୟ ନଥାଏ, ସେପରି ଲୋକମାନଙ୍କୁ ଏ ଅନେକ ସହାୟତା ପ୍ରଦାନ କରିବ। ଆଜି 150 ଭିତରେ ଲୋକ ଏଠି ଉପକୃତ ହେବେ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅନୁସଚିବ ଦେବେନ୍ଦ୍ର କୁମାର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ଶିବିର ଆୟୋଜନ ମାଧ୍ୟମରେ ସହାୟତା ଉପକରଣ ପ୍ରଦାନ ଦ୍ୱାରା ବୟସ୍କ ଅକ୍ଷମ ବ୍ୟକ୍ତିଙ୍କ ମନରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ଅତିରିକ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଲିମ୍କୋର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।